ହାଏ ପିଲାମାନେ, କେମିତି ଅଛ? ଆଜି ଆମେ ଛକ ପଣିକିଆ ଡାକିବା ଏବଂ ପଢ଼ିବା ଶିଖିବା। ଛକ ପଣିକିଆ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ମୁଁ ଡାକିବି, ତମେମାନେ ମୋ ସହିତ ଡାକିବ। ଛକେ ଛ, ପିଲାମାନେ ମୋ ସହିତ ଡାକ। ଛକେ ଛ, ଛ ଦୁନେ ବାର, ଛ ଦୁନେ ବାର। ଛ ତିରି ଅଠର, ଛ ତିରି ଅଠର। ପିଲାମାନେ ମୋ ସହିତ ଡାକୁଛ ତ? ଛ ଚୋ ଚବିଶ, ପିଲାମାନେ ମୋ ସହିତ ଡାକ। ଛ ଚୋ ଚବିଶ, ଛ ପଞ୍ଚା ତିରିଶ, ଛ ପଞ୍ଚା ତିରିଶ, ପିଲାମାନେ ମୋ ସହିତ ଡାକ। ଛ ସୋ ଛତିଶ, ଛ ସୋ ଛତିଶ, ଛ ସତା ବୟାଳିଶ, ଛ ସତା ବୟାଳିଶ, ପିଲାମାନେ ମୋ ସହିତ ଡାକ। ଛ ଅଷ୍ଟା ଅଠଚାଳିଶ, ଛ ଅଷ୍ଟା ଅଠଚାଳିଶ, ଛ ନୂଆ ଚଉବନ, ଛ ନୂଆ ଚଉବନ, ପିଲାମାନେ ମୋ ସହିତ ଛକ ପଣିକିଆ ଉଚ୍ଚାରଣ କର। ଛ ଦଶା ଷାଠିଏ, ଛ ଦଶା ଷାଠିଏ, ପିଲାମାନେ ମୋ ସହିତ କୁହ ଛ ଦଶା ଷାଠିଏ। ପିଲାମାନେ ଭିଡିଓଟିକୁ ଆଉ ଥରେ ଦେଖ ଏବଂ ନିଜେ କହିବାକୁ ଚେଷ୍ଟା କର। ଭିଡିଓଟିକୁ ଲାଇକ୍ ଦବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏହିଭଳି ଭିଡିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କୁ କ୍ଲିକ୍ କରନ୍ତୁ। ଥ୍ୟାଙ୍କ୍ସ, ବାଏ।